ଗାଧୋଇ ସାରିବା ପରେ ପ୍ରତିଦିନ, ପୁରୁଷ ହୁଅନ୍ତୁ ଚାହେ ସ୍ତ୍ରୀ ହୁଅନ୍ତୁ, ଗାଧୋଇ ସାରିବା ପରେ ନିହାତି ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ନିହାତି। କାରଣ ନମସ୍କାର ପ୍ରିୟ ଭାନୁ। ଏବଂ ଗାଧେଇ ସାରି ଠାକୁର ପୂଜା କରିସାରିବା ପରେ ପାଟିରେ ଟିକେ ଲୁଣ ପକାନ୍ତୁ, ଟିକିଏ ଲୁଣ ପାଟିରେ ପକାନ୍ତୁ, ଦ୍ୱାରା ମଙ୍ଗଳ। ଏବଂ ଗୋଟେ ବିଶେଷ କଥା, ଗାଧେଇ ସାରିବା ପରେ ତେଲ କେବେ ବି ସ୍ପର୍ଶ କରିବେନି, ମୁଢି କେବେ ବି ସ୍ପର୍ଶ କରିବେନି ନ ଖାଇବା ପର୍ଯ୍ୟନ୍ତ। ଏକଥା ମାନିଲେ ଆପଣଙ୍କର ମଙ୍ଗଳ, ପରିବାରର ମଙ୍ଗଳ। ରାତିରେ ଶୋଇଲା ବେଳେ ମିରର ବା ଆରିସି ବା ଆଇନା ବା ଦର୍ପଣ, ଦର୍ପଣ ଉପରେ ଗୋଟେ କଳା କନା ଢାଙ୍କି ଦିଅନ୍ତୁ, ମଙ୍ଗଳ ହବ ଆଜ୍ଞା। ଦର୍ପଣକୁ ରାତିରେ କେବେ ଖୋଲା ଛାଡ଼ନ୍ତୁନି, କଳା ପରଦାଟା ତାପରେ ପକେଇ ଦିଅନ୍ତୁ, ସକାଳ ହେଲେ ପୁଣି ଖୋଲି ଦିଅନ୍ତୁ। କରିବେ ନା? ମନେ ରଖିବେ, ପ୍ରତିଦିନ ଅତି କମରେ 8 ଗ୍ଲାସ ପାଣି ପିଅନ୍ତୁ ପ୍ରତିଦିନ। ଏବଂ ପାଣି ଯେତେବେଳେ ପିଉଛନ୍ତି, କେବେ ବି ଠିଆ ହେଇକି ପାଣି ପିଅନ୍ତୁନି, ବସିକି ପାଣି ପିଅନ୍ତୁ। ମନେ ରଖନ୍ତୁ, 8 ଗ୍ଲାସ ପାଣି ନିହାତି ପିଅନ୍ତୁ ଏବଂ ବସିକି ପାଣି ପିଅନ୍ତୁ। ଦ୍ୱିତୀୟ, ପାଣିରେ କେବେ ମଳମୂତ୍ର ତ୍ୟାଗ କରନ୍ତୁ ନାହିଁ। ଏହା କଲେ ଆପଣଙ୍କର ମଙ୍ଗଳ ହବ, ପରିବାରର ମଙ୍ଗଳ ହବ।